ଅପଡ଼େଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିଣ୍ଟ ମିଡିଆର ସମସ୍ତ ବନ୍ଧୁମାନେ, ଆଜି ଏକ ସୌଭାଗ୍ୟର ବିଷୟ ଯେ ବିଜୁ ଜନତା ଦଳ ତାର ଉତ୍ସବ ପାଳନ କରୁଛି। ପାର୍ବଣର ପର୍ବ ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳର ନେତୃତ୍ୱ, ଯିଏକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମତାଳରେ ଆମର ନିର୍ବାଚନ ବିଗୁଲ ଆଗାମୀ ଦିନ ପାଇଁ 2024 ମସିହା ପାଇଁ ପ୍ରସ୍ତୁତିର ପର୍ବ, ଏହି ଶଙ୍ଖନାଦ ଆଜି ଫୁଙ୍କି ସାରିଛନ୍ତି ଏବଂ ତାରି ଉଦ୍ଦେଶ୍ୟରେ ଆଜି ଆମେ ସମବେତ ହୋଇଛେ। ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଗୋଟିଏ ପର୍ବ ଶେଷ ହୋଇଛି, ଆଉ ଗୋଟିଏ ପର୍ବ ପାଇଁ ପ୍ରସ୍ତୁତି। ବନ୍ଧୁଗଣ, ଏହା ଏକ ଅପୂର୍ବ ସଂଯୋଗ ଯେ ଆମେ ଯେଉଁ ସଂକଳ୍ପ ନେଇଥିଲେ 2019 ମସିହା ସାଧାରଣ ନିର୍ବାଚନରେ ପଞ୍ଚମ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଗାଦିସୀନ କରିବା, ସାରା ଭାରତ ବର୍ଷରେ ଏକ ଅପୂର୍ବ ରେକର୍ଡ ସୃଷ୍ଟି ହେବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆପଣମାନଙ୍କର ଯୋଗଦାନ, ଅବଦାନ, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ରହିଛି। ଏହି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପୁନର୍ବାର ପ୍ରମାଣିତ କରିବ 2024 ମସିହା ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଆପଣମାନଙ୍କୁ ପ୍ରସ୍ତୁତି ହେବାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଫୁଙ୍କିଛନ୍ତି ନିର୍ବାଚନ ବିଗୁଲ ଏବଂ 5G ମନ୍ତ୍ର ଏବଂ ମୋ ସରକାର ମାଧ୍ୟମରେ ଯେଉଁ ମନ୍ତ୍ର ଫୁଙ୍କିଛନ୍ତି ତାଙ୍କୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। 5G ମନ୍ତ୍ର ଯେଉଁ ମନ୍ତ୍ର ଫୁଙ୍କିଛନ୍ତି, ସେହି ମନ୍ତ୍ର ଯେପରି ସାଧାରଣ ସ୍ତରରେ ପହଞ୍ଚେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବାରେ ସହଯୋଗୀ ହୁଏ, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରିବି। ଏବଂ ମୋ ସରକାର ଯେଉଁ ସବୁ ଯୋଜନା ରହିଛି, ସେହି ଯୋଜନାକୁ ଲୋକାଭିମୁଖ ଯୋଜନା ସରକାର ଯେଉଁ ସୃଷ୍ଟି କରିଛନ୍ତି, ତାକୁ ଯେମିତି ତଳ ସ୍ତରରେ ପହଞ୍ଚିବ, ସେହି କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି। ଆଜି ଆପଣମାନେ ଆଗଧାଡ଼ିର ବ୍ଲକ ସ୍ତରୀୟ ନେତୃବୃନ୍ଦମାନେ ଆସି ଉପସ୍ଥିତ ହୋଇଛନ୍ତି, ଆଗଧାଡ଼ିର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ହାତରେ ନିଶ୍ଚିତ ଭାବରେ ଏହି 10 କଳା ନିର୍ବାଚନ ମଣ୍ଡଳୀର ଭାଗ୍ୟ ପରୀକ୍ଷା ହେଇ ଆସିଛି। ବିଗତ ଦିନରେ ଯେଉଁଦିନ ଠାରୁ ଏହି 10 କଳା ନିର୍ବାଚନ ମଣ୍ଡଳୀ ତାର ପ୍ରମାଣ କରିସାରିଛି, 1997 ମସିହା ଠାରୁ ଏହା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଏହି ମହାବୀର କ୍ଷେତ୍ର ସଦାବେଳେ ତାର ପରାକାଷ୍ଠା ଦେଖେଇ ଆସିଛି। ଆଗାମୀ ଦିନରେ ମଧ୍ୟ ଏହି ପରାକାଷ୍ଠା ଏମିତି ଅକ୍ଷୁର୍ଣ୍ଣ ରହିବ। ଜଣେ ଯୁବ ବ୍ୟକ୍ତିତ୍ୱଙ୍କୁ ଆମେ ବିଧାୟକ ରୂପରେ ପାଇଛେ ଏବଂ ବିଧାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଗୋଟିଏ ଗୋଟିଏ ନେତୃତ୍ୱକୁ ଆମେ ସମ୍ମାନ ଦେବା, ସେ ହେଉଛି ବିଧାୟକ ନେତୃତ୍ୱ। ସେ ଯାହା ବି ଆମକୁ ନିର୍ଦ୍ଦେଶ ଦେବେ ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ନେତୃତ୍ୱ ଏମିତି ବଜାୟ ରହିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଅଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ରବି ଭାଇନା କହୁଥିଲେ, ଆମର ଜିଲ୍ଲା ସଭାପତି ମହୋଦୟ କ୍ଷୋଭ ପ୍ରକାଶ କରୁଥିଲେ, ମୁଁ ମଧ୍ୟ ଆମ ନୂଆଗାଁ ବ୍ଲକର କିଛି ଝଲକ ମୁଁ ଏଠି କହିବାକୁ ଚାହୁଁଛି। ଅନୁରୋଧ କରୁଛି ନୂଆଗାଁ ବ୍ଲକର ସମସ୍ତ ଆଗଧାଡ଼ିର ନେତୃତ୍ୱମାନଙ୍କୁ, ଯେଉଁମାନେ ବ୍ଲକ ସ୍ତରରେ ନେତୃତ୍ୱ ନେଉଛନ୍ତି, ସେମାନେ ଟିକିଏ ନିର୍ବିକାର ହେଇଯାଆନ୍ତୁ, ସମସ୍ତେ ସମସ୍ତଙ୍କ ଆପଣାର ହେଇଯାଆନ୍ତୁ, କେହି ବାଛ ବିଚାର ନ କରି ସମସ୍ତେ ଗୋଟେ ସୂତ୍ରରେ ବିଧାୟକ ନେତୃତ୍ୱକୁ ସମ୍ମାନ ଦେବା, ବିଜୁ ଜନତା ଦଳକୁ ଆଗେଇ ନେବା, ଏହି ଆଶା ବିଶ୍ୱାସ ଭରସା ସହିତ। ନାରୀମାନଙ୍କ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁମାନେ କି ଆମ ଦଳକୁ ସଂଗଠିତ ସୁଦୃଢ଼ କରିପାରେ। ବିଗତ ଦିନରେ ସେମାନଙ୍କର ପରାକାଷ୍ଠା ମାଧ୍ୟମରେ ଆଜି ବିଜୁ ଜନତା ଦଳ ନିରନ୍ତର ଭାବରେ ଶାସନ ଗାଦିରେ ବସି ଚାଲିଛି। ତତ୍ସହିତ ସେ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି କିଭଳି ନିଭାଇ ପ୍ରତ୍ୟେକ କଥା ଲୋକଙ୍କର ଶୁଣୁଛନ୍ତି। ମୁଁ ତେବେ ଖୁସି ସାଙ୍ଗଠନିକ କଥା ବିଧାୟକ ଆମର ରଫାଇନ କହୁଥିଲେ ଯେ ବ୍ଲକ ସଭାପତିମାନଙ୍କଠାରୁ ରିପୋର୍ଟ ତଲବ କରିବେ ଆଜି ଏ ସଭାରେ। ଗଣିଆ ବ୍ଲକର 119 ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ 4 ଜଣ ଲେଖାଏଁ ୱାର୍ଡ଼ କମିଟି ସଭା ବାଛିଛି ଏବଂ ମାନ୍ୟବର ବିଧାୟକଙ୍କୁ ହସ୍ତଗତ ହୋଇଛି ଏବଂ ଜିଲ୍ଲା ସ୍ତରକୁ ରଫାଇନ ପାଖକୁ ପଠାଯାଇଛି। ଆଉ ଖାଲି କଥା ହେଲା ଯେ ଯେଉଁ ବହି ଆସିଲେ ସେ ବହି ଟିକି ଆମେ ପୁଣି ସ୍ଥଳ ସ୍ତରକୁ ପଠାଇବୁ, ସେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଗଣିଆ ବ୍ଲକର ସାଙ୍ଗଠନ ସ୍ଥିତି ଆମ ଭିତରେ ଆପଣ ଯାହା କହୁଥିଲେ ଯେ ମତାନ୍ତର ମତଭେଦ ରହିବା ସତ୍ତ୍ୱେ ବି ଦଳ ଠିକ୍ ଅଛି, ଦଳ ଏକତା ଅଛି, ମାନ୍ୟବର ବିଧାୟକ ନେତୃତ୍ୱରେ ସମସ୍ତେ ମାନିକି ଚଳୁଛନ୍ତି ଏବଂ ଏଭଳି ବିଧାୟକର ଯେଉଁ ପ୍ରଶଂସନୀୟ କାର୍ଯ୍ୟ ସାରା 10 କଳା ନିର୍ବାଚନ ମଣ୍ଡଳୀରେ ଭାରି ପ୍ରଶଂସିତ ହୋଇଛି ଏବଂ ତାଙ୍କ ନେତୃତ୍ୱରେ 10 କଳାର ବିକାଶ ହେବ, ଏହା ନିଶ୍ଚିତ ଦୃଢ଼ ପଥ ପାରିକର ବୋଲି ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ। ତେଣୁ ଏଇ ଆଶା ବିଶ୍ୱାସ ସେମାନଙ୍କର ରହିବ ଏବଂ ଏଠି କହି ରଖେ ମା ଭଉଣୀମାନଙ୍କୁ, ଯେଉଁ ସଭ୍ୟ ସଂଗ୍ରହ କଥା ଆସିଛି ଯେ ସାରା ଭାରତ ସାରା ରାଜ୍ୟରେ ଆମେ ଯଦି ସମସ୍ତେ ମା ଭଉଣୀମାନେ କୁହାଯାଉଛି ଯେ ନବୀନ ପଟ୍ଟନାୟକ
ତେଣୁ ଏଠି ମା ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ସଭ୍ୟ ସଂଗ୍ରହରେ ଆମେ ଭାଇମାନଙ୍କ ଠାରୁ ଗୁରୁଜନ ମାନଙ୍କ ଠାରୁ ମହିଳାମାନେ ଆଗେ ରହିବ ନା ନାହିଁ, ରହିବ ନା ନାହିଁ? ଯଦି ରହିବ ତାହେଲେ ଆପଣମାନେ ଗୋଟେ କରହଳ ଯାଇ ସୂଚାଇ ଦିଅନ୍ତୁ ଯେ ପ୍ରକୃତରେ ଆମେମାନେ ଆଗେ ରହିବା, ରହିବ ତ ହଉ ହଉ ଗୋଟେ ହୁଳ ହୁଳ। ତେଣୁ ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମହିଳାମାନେ ନିଶ୍ଚିତ ଭାବରେ ଆଗରେ ରହିବେ ବୋଲି ମୋର ଆଶା ବିଶ୍ୱାସ, କାହିଁକିନା ଏଠି ଜଣେ ଲିଡିଂ ନେଉଛନ୍ତି ଆମର ଯିଏ ଜିଲ୍ଲାର ଉପସଭାପତି ସଞ୍ଜୟ ପା, ସିଏ ବହୁତ ଆକ୍ଟିଭ, ତେଣୁକରି ମହିଳାମାନେ ନିଶ୍ଚିତ ଭାବରେ ଦଶପଲ୍ଲା ନିର୍ବାଚନରେ ବହୁତ ଆକ୍ଟିଭ ଯେତିକି ବୁଲିକି ଜାଣିଛି ବା ନିର୍ବାଚନ ସମୟରେ ବା MP ଇଲେକ୍ସନ ବୋଲେ, ତେଣୁ ଆମେ ତ ଭଲ ବିଧାୟକ ପାଇଛେ, ଭଲ ସାଂସଦ ବି ପାଇଛେ ଏବଂ ଭଲ ମନ୍ତ୍ରୀ ବି ପାଇଛେ, ଯାହାଙ୍କୁ ବି କଥା କହିଲେ ମାନେ ସେ ରହନ୍ତି ନାହିଁ, ଗୋଟେ ପଦ କଥା କହିଲେ ସାଙ୍ଗେ ସାଙ୍ଗେ ସେ ଅଫିସର ମାନଙ୍କୁ ଫୋନ୍ କରନ୍ତି। ଦଶପଲ୍ଲାର ବିଧାୟକ ମହୋଦୟ, ପ୍ରତି ବ୍ଲକରୁ ଆସିଥିବା ଚେୟାରପର୍ସନ ଏବଂ ପ୍ରତି ବ୍ଲକର ସଭାପତି ଭାଇସ ଚେୟାରପର୍ସନ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚସାମ୍ନାରେ ଉପସ୍ଥିତ ଥିବା ମୋର ତିନି ଗୋଟି ବ୍ଲକରୁ ଆସିଥିବା ମୋର ଗୁରୁଜନ ମାନେ, ସେଇ 70,000 ଭୋଟ ପାଇଥିଲା ବିଜେଡି ଏବଂ କଂଗ୍ରେସ ବିଜେପି ମିଶିକି ଆପଣଙ୍କ 35,000 ପାଇଥିଲା। 2019 ଯେଉଁ ଇଲେକ୍ସନ ହେଲା ସେଇ 70,000 ପାଇଲା ବିଜେଡି, କିନ୍ତୁ ଆମ ବିରୋଧରେ ଯେଉଁମାନେ ଥିଲେ ଲଢ଼ିଥିଲେ ସେମାନେ ପାଇଲେ 45,000, 10,000 ଭୋଟ ଅଧିକା ହେଲା। ତଥାପି ମଧ୍ୟ ରଭାନା ଯାହା କହୁଥିଲେ, ନୟାଗଡ଼ ଜିଲ୍ଲା ଭିତରେ ଦଶପଲ୍ଲା ହେଉଛି ବିଜେଡ଼ିର ଦୁର୍ଗ, କାହିଁକି ଆପଣ ଦେଖନ୍ତୁ ଏବେ ମଧ୍ୟ ଏଇ ଯେଉଁ 2009 କୁହନ୍ତୁ, 2014 କୁହନ୍ତୁ, 2019 କୁହନ୍ତୁ, ବିଜେଡ଼ି କ୍ୟାଣ୍ଡିଡେଟ୍ ଏଠି 40-50,000 ସଦାବେଳେ ଅଧିକାରୀ ଜିତିଛି। ଆଉ ଯୋଉ 24 ଲେଖାଏଁ ମେମ୍ବର କରାଯିବ ତା ଭିତରେ ମହିଳା ସଂଖ୍ୟା ମାନେ ମଧ୍ୟ କେମିତି ଅଧିକା ହୋଇପାରିବ ସେଥିପ୍ରତି ଆମେ ଯୋଉ 4 ରଖିଛୁ ସେ 4 ଜଣେ ମହିଳା ରଖିଛୁ। ତା ସହିତ ଏଠି ତ ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ମହିଳାମାନେ ଅଛନ୍ତି, କିନ୍ତୁ ଦଶପଲ୍ଲା ପଞ୍ଚାୟତ ସମିତି ବା ଦଶପଲ୍ଲା ବ୍ଲକର ବହୁ ସଂଖ୍ୟାରେ ମହିଳାମାନେ ଏଇ ସଭ୍ୟ ସଂଗ୍ରହରେ ଯୋଗଦେବେ ବୋଲି ଆଶା, ଏବଂ ଆଉ ବିଶେଷ କିଛି କହିବିନି କାହିଁକି ନା ଆମର ଜିଲ୍ଲା ସଭାପତି ବହୁତ ସରକାରଙ୍କର ବିଷୟରେ ଆପଣମାନଙ୍କୁ ଅବଗତ କରାଇ ସାରିଲେଣି ଏବଂ ବହୁତ ବ୍ୟକ୍ତମାନେ ମଧ୍ୟ ଅଛନ୍ତି ଆପଣମାନଙ୍କୁ ବିଜୁ ଜନତା ଦଳ ବିଷୟରେ।